ସାର୍, ନବୀନ ଏ ଟଙ୍କିକିଆ ଚାଉଳ କହିକି 20 ବର୍ଷ ଜିତିଗଲା। ସତ ନା ଭାଇ ମିଛ? ସତ ମିଛ? ସତ କଥା। କିନ୍ତୁ ଆପଣମାନେ ଭାଇ ଜାଣିନଥିବେ, ଆପଣ ଭାବୁଥିବେ, ଆଉ କିଛି ଭାଇ କହୁଛନ୍ତି, ତମେମାନେ ସ୍ୱାଧୀନରେ ଠିଆ ହେଇଛ, ଗରିବ ମୂଲିଆ ଖଟିଖିଆ ପିଲା, ତମେ କ'ଣ ପଇସା ଖର୍ଚ୍ଚ ଜିତିପାରିବ? ସତ କଥା ମଧ୍ୟ, ସତ କଥା ନୁହଁ କି? ଆମେ ବିଶ୍ୱାସ ଆସୁନି। ବିଶ୍ୱାସ ଆସୁନି ଲୋକଙ୍କର। କିନ୍ତୁ ମୁଁ ଆପଣମାନଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ଯେଉଁ ହେଞ୍ଜେଳି, ସେ କୋଉଠି, ନବୀନା କୋଉଠି ଠିଆ ହେଉଛି? ହେଞ୍ଜେଳି କାଟୁ। ଠିଆ ହେଉଛି। ବର୍ତ୍ତମାନ ଆମ ଜାଣିନାହାନ୍ତି, ପ୍ରତି ଆମର ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ମିନିମମ୍ ହେଉଛି 2 ଲକ୍ଷ ଭୋଟ। ସବୁ ନିର୍ବାଚନରେ ପ୍ରାୟ 2 ଲକ୍ଷ, 1,96,000 ଭୋଟ। ତ ଆମେ ଜାଣିନାହାନ୍ତି, ନବୀନା ମାତ୍ର ସେଠି ପାଇଛି 80-85 ହଜାର ଭୋଟ। 2009ରେ ପାଇଥିଲା 85 ହଜାର, ଯେଉଁ 70 ହଜାର, ଏବେ ଅଧିକ ଟିକେ ପାଇଛି ପଇସା ଦେଇକିରି 80 ହଜାର ଭୋଟ। ଆଉ ବାକି ତା ବିରୋଧରେ ଯେ ଠିଆ ହେଇଛି, ମାନେ ଏଇ କଂଗ୍ରେସର, ସେ ପାଇଛି 40 ହଜାର। ମାନେ ଟୋଟାଲି ସେଠି ବର୍ତ୍ତମାନ 70 ହଜାର ଲୋକ ଭୋଟ ଦେଇନାହାନ୍ତି। ମାନେ ଆପଣଙ୍କୁ ମାନେ କହୁଛି, ମାନେ ମୋଦିକି ବର୍ତ୍ତମାନ ଦେଇଛନ୍ତି 8 ଲକ୍ଷ ଭୋଟ, ଆଉ ସେଠି ଯୋଉ ସେଇ ନିର୍ବାଚନ ମଣ୍ଡଳୀରେ ଅଲରେଡ଼ି 2.5 ଲକ୍ଷ ନା 3 ଲକ୍ଷ ଲୋକ ଭୋଟ ଦେଇନାହାନ୍ତି। ତେଣୁ ସେ ଲୋକ ଯଦି ମାନେ ନବୀନା କଥା କହୁଛି, ମାନେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ପଇସା ପ୍ରବଳ ଖର୍ଚ୍ଚ କରିଛି, ତା ବାଦ ମଧ୍ୟ 70 ଲୋକ ଭୋଟ ଦେଇନାହାନ୍ତି। ତା ମାନେ ସିମ୍ପଲ୍ ଜିନିଷ, ଆଉ ଦି ଆଉ କମ୍ ସେ କମ୍ 3000 ଖଣ୍ଡେ ଭୋଟ ନୋଟା। ନୋଟା ମାନେ କେହି, ମାନେ ଏମାନେ କେହି ଚଏସ୍ ନୁହଁ। ଚଏସ୍ ନୁହଁ। ଚିନ୍ତା କରିପାରୁଛନ୍ତି ତ? ତା ଦେହରେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ବି ଅଛନ୍ତି। ତେଣୁ ଏସବୁ ଭୋଟ ମିଶିଗଲେ ଆମେ ଅଲରେଡ଼ି ଜିତି ଯାଉଛି। ମାନେ ନବୀନାକୁ ଲୋକ ଭୋଟ ଦିଅନ୍ତୁ, ପଇସା ଦେଇକି ଭୋଟ ଦେଲେ ବି ବାକି ଯେତିକି ଲୋକ ଭୋଟ ଦେଇନାହାନ୍ତି ହେଲେ ଆମେ ଜିତି ଯାଉଛି ଟିକେ, ଯେହେତୁ ମୁଖ୍ୟମନ୍ତ୍ରୀ ଅଧିକ ଦେଇଛନ୍ତି। କିନ୍ତୁ ଅଲଗା କନଷ୍ଟିଟ୍ୟୁଏନ୍ସି ମାନଙ୍କୁ କହୁଛି ମୁଁ, ଯେଉଁ ଦାମୋଦର ରାଉତ, ସେଠି ଦାମୋଦର ରାଉତ ଯେଉଁ ଭୋଟ ପାଇଛି, ତାଠୁ ଅଧିକ ଲୋକ ଭୋଟ ଦେଇନାହାନ୍ତି। ଲୋକ ଭୋଟ ଦେଉନାହାନ୍ତି ଚୋରଖଣ୍ଟମାନଙ୍କୁ। ତେଣୁ ମୁଁ ଓଡ଼ିଶାର ଭାଇମାନଙ୍କୁ କହୁଛି, ବାକି ଯେତେ ଲୋକ ଭୋଟ ଦେଇନାହାନ୍ତି, ଆପଣମାନେ ଯଦି ଆଗକୁ ପଳେଇ ଆସିବେ, ଆମେ ଜିତିଯିବା। ବାକି ଯେଉଁଠି ଜବରଦସ୍ତି ଗୁଣ୍ଡାଗିରି କରୁଛନ୍ତି, ଯଦି ମାନେ କ'ଣ ପଇସା ଦେଉଛନ୍ତି, ସିମ୍ପଲ୍ ଜିନିଷ, ଆପଣ ଯଦି ଦେଖନ୍ତୁ, ଆମ ପ୍ରାର୍ଥୀ ହଉ, ଯାହା ପ୍ରାର୍ଥୀ ହଉ, ଯଦି ରାଜି ନହେଲେ, ଆପଣ ଯଦି ନୋଟାରେ ମାରିଦେଲେ ଆଉ ହେବେନି ସେମାନେ। ନୋଟା ମାନେ ଏମାନେ